ଆଜି ପ୍ରେମ ସେଇ ଲୋକଙ୍କ ଠାରୁ ହାରିଗଲା, ଯିଏ ନିଜ ଜୀବନରେ ପ୍ରଥମ ଥର ଏଇ ପ୍ରେମିକ ପ୍ରେମିକାଙ୍କୁ ଅଲଗା କରି ଜିତିଗଲେ। ଭଲ ପାଇବା କ'ଣ ସତରେ ଭୁଲ? ପ୍ରେମ ହୁଏ ସମସ୍ତଙ୍କୁ, ତାକୁ ନେଇ ଏତେ ଯୁଦ୍ଧ କାହିଁକି? ଏବେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୁଅଟିଏ ଝିଅକୁ ଜାବୁଡ଼ି ଧରିଛି, ତାକୁ ଛାଡ଼ିବାକୁ ଚାହୁଁନି କି ତାଠାରୁ ଅଲଗା ହେବାକୁ ଚାହୁଁନି। କିନ୍ତୁ କିଛି ଲୋକ ଜୋର ଜବରଦସ୍ତ ଏ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି। ପ୍ରଥମେ ଦେଖନ୍ତୁ ଏହି ଭିଡିଓ। ହୁଏତ ମୋର କିଛି ବନ୍ଧୁଙ୍କୁ ଲୋକମାନଙ୍କର ଏଭଳି ଦୁଇ ଜଣଙ୍କୁ ଘୋଷାଡ଼ିବା ଠିକ୍ ଲାଗୁଥାଇପାରେ, ହେଲେ ଟିକେ ଚିନ୍ତା କଲେ ପ୍ରେମ କରିବା କ'ଣ ପାପ? ଉଭୟ ପିଲାଙ୍କ ପରିବାର ଭଲରେ କଥା ହୋଇ ଉଭୟଙ୍କୁ ବୁଝାଇ ପାରିବେ, ସଚେତନ କରିପାରିବେ। ନିଜ ସନ୍ତାନକୁ ଏମିତି ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ଟାଣି ଅଲଗା କରିବା କେତେ ଦୂର ଠିକ୍? ଅଭିଭାବକ ଯଦି ପିଲାଙ୍କୁ ଠିକ୍ ସଂସ୍କାର ଦେଇଛନ୍ତି, ତେବେ ପୁଣି ପିଲାଙ୍କୁ ନେଇ ଏତେ ସନ୍ଦେହ କାହିଁକି? ପିଲା ବଡ଼ ହେଲା ପରେ ସେମାନଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରିବା କଥା। ତେବେ ଆପଣ ନିଶ୍ଚୟ ଏହି ଭିଡିଓ ବିଷୟରେ ଅଧିକ ଜାଣିବା ପାଇଁ ଚାହିଁବେ। ହିର୍ ରାଞ୍ଝା, ରୋମିଓ ଜୁଲିଏଟକୁ ଆମେ ମନେ ରଖିଛେ ତାଙ୍କ ପ୍ରେମ ପାଇଁ। ଆଜି ଏହି ଭିଡିଓ ବି ମନେ ରହିବ। ଟିକେ ଦୃଷ୍ଟିଭଙ୍ଗୀ ବଦଳାଇ ଦେଖନ୍ତୁ, ଏହି ଭିଡିଓରେ କ'ଣ କାହାଣୀ ଆପଣ ପାଉଛନ୍ତି। ସମାଜ ଆଗରେ ହାର ମାନିଛି ଏମାନଙ୍କ ପ୍ରେମ। ଏହି ଭାଇରାଲ ଭିଡିଓଟି ସମ୍ବଲପୁର ଜିଲ୍ଲାରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ପ୍ରେମିକ ଓ ପ୍ରେମିକା ଉଭୟେ ଉଭୟଙ୍କୁ ହିଡ଼ିକି ଧରିଥିବା ବେଳେ 8 ଜଣ ବ୍ୟକ୍ତି ଟାଣି ଅଲଗା କରୁଛନ୍ତି। ସେମାନେ ଅଲଗା ହେବାକୁ ଚାହୁଁନଥିବାରୁ ଉଭୟେ ଉଭୟଙ୍କୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦୀର୍ଘ ସମୟ ଭିଡ଼ିକି ଧରିଛନ୍ତି। ଏପରିକି ଅଲଗା କରୁଥିବା ଲୋକଙ୍କୁ ଝିଅଟି ଅଭିଶାପ ଦେଉଥିବା ବେଳେ ପୁଅଟି ନୀରବ ଅଛି, କିନ୍ତୁ ଝିଅକୁ ଛାଡୁନି। ଶେଷରେ ପ୍ରେମ ହାର ମାନିଲା। 8 ଜଣ ମିଶି ତାଙ୍କୁ ଅଲଗା କରିବାରେ ସଫଳ ହୋଇଗଲେ। ତେବେ ଏହା ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ହେଉଥିବାରୁ ଏହା ପଶ୍ଚିମ ଓଡ଼ିଶାର କୌଣସି ଏକ ଗ୍ରାମାଞ୍ଚଳର ଘଟଣା ବୋଲି ଚର୍ଚ୍ଚା ହେଉଛି। ଯୁବପିଢ଼ି ଏହି ଭିଡିଓକୁ ନେଇ ଏଭଳି କିଛି କମେଣ୍ଟ ଦିଅନ୍ତୁ, ଯାହାଫଳରେ ଅନ୍ତତଃ ପ୍ରେମିକ ପ୍ରେମିକା କିଛି ଭୁଲ କରି ନ ବସନ୍ତୁ। କାରଣ ଏତିକି ଭୁଲିବା କଥା ନୁହେଁ ଯେ ପ୍ରେମ ଶାଶ୍ୱତ। Bureau report, K news Odisha.